କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ବିକ୍ରମ ସରାଭାଇଙ୍କୁ ସୁପାରିଶ କରିଥିଲେ ରବୀନ୍ଦ୍ରନାଥ ଟାଗୋର। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଲା ସେଦିନର ଚିଠି। ବିଜ୍ଞାନ ପ୍ରତି ଆଗ୍ରହ ପିଲାବେଳୁ ଜଣାଥିଲା। ଅଗଷ୍ଟ 23ରେ ସଫଳ ଭାବେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିଥିଲା ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ। ସେହି ଐତିହାସିକ ମୁହୂର୍ତ୍ତ ଥିଲା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସ୍ମରଣୀୟ। ତେବେ ଫାଦର ଅଫ୍ ସ୍ପେସ୍ ବିକ୍ରମ ସରାଭାଇଙ୍କ ନାମରୁ ଏହି ଲ୍ୟାଣ୍ଡର ବିକ୍ରମର ନାମକରଣ କରାଯାଇଥିଲା। ବିକ୍ରମ ସରାଭାଇ ଥିଲେ ଭାରତର ସ୍ପେସ୍ ପ୍ରୋଗ୍ରାମର ମୁଖ୍ୟ, ଯାହାଙ୍କ ପାଇଁ ଭାରତ ଚନ୍ଦ୍ରକୁ ଯିବାର ସ୍ୱପ୍ନ ଦେଖିଥିଲା। ବିଜ୍ଞାନକୁ ଛୋଟବେଳୁ ବେଶ ଭଲ ପାଉଥିଲେ ବିକ୍ରମ ସରାଭାଇ। ତାଙ୍କର ବିଜ୍ଞାନ ପ୍ରତି ଆଗ୍ରହ ଦେଖି ତାଙ୍କୁ ରବୀନ୍ଦ୍ରନାଥ ଟାଗୋର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ସାଇନ୍ସରେ ଶିକ୍ଷା ଗ୍ରହଣ କରିବାକୁ ସୁପାରିଶ କରିଥିଲେ, ଯେଉଁ ଚିଠି ଏବେ ଗଣମାଧ୍ୟମରେ ବେଶ ଭାଇରାଲ ହେବାରେ ଲାଗିଛି। ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ଲେଖିଥିଲେ ବିକ୍ରମ ସରାଭାଇଙ୍କର ବିଜ୍ଞାନ ପ୍ରତି ଥିବା ଆଗ୍ରହ ବେଶ ଜଣାପଡ଼ୁଛି। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିଛି, ତେଣୁ ତାଙ୍କୁ ମୁଁ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ ସୁପାରିଶ କରୁଛି। ତେବେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ସେ ବେଙ୍ଗାଲୁର ସାଇନ୍ସ ଇନ୍ଷ୍ଟିଚ୍ୟୁଟ୍ ଆସିଥିଲେ ଏବଂ ସେଠାରେ ସିଭି ରମଣଙ୍କ ଅଧୀନରେ ନିଜ ରିସର୍ଚ୍ଚ ଜାରି ରଖିଥିଲେ। ତେବେ ତାଙ୍କ ପାଖରେ କେମ୍ବ୍ରିଜ୍ର ଡିଗ୍ରୀ ଏବଂ ପଇସା ଥିଲେ ମଧ୍ୟ ସେ ବାହାର ଦେଶକୁ ଚାକିରି ପାଇଁ ଯାଇନଥିଲେ। ତାଙ୍କର ସ୍ୱପ୍ନ ଥିଲା ଭାରତକୁ ସ୍ପେସ୍ ନିକଟରେ ପହଞ୍ଚାଇବା। ତାଙ୍କର ଏପରି ଇଚ୍ଛା ଯେତେବେଳେ ସେ ଅନ୍ୟମାନଙ୍କୁ କହୁଥିଲେ ସେତେବେଳେ ଅନ୍ୟମାନେ ହସୁଥିଲେ, କାରଣ ଭାରତ ସ୍ୱାଧୀନ ହେବା ପରେ ଏହା ସବୁଠାରୁ ଗରିବ ଦେଶ ଭାବେ ପରିଗଣିତ ହୋଇଥିଲା ଏବଂ ଲୋକେ କହୁଥିଲେ ସ୍ପେସ୍ ନୁହେଁ, ଭାରତକୁ ରାଇସ୍ର ଆବଶ୍ୟକତା ରହିଛି। କିନ୍ତୁ ସରାଭାଇ କହିଥିଲେ ଭାରତ ଏକ ଗରିବ ଦେଶ ହୋଇପାରେ, କିନ୍ତୁ ଏହି ଗରିବ ଦୂର କରିବା ପାଇଁ ଆମ ସ୍ପେସ୍ ଟେକ୍ନୋଲୋଜି ସାହାଯ୍ୟ କରିବ। ଆମର ପାଣିପାଗ ବିଭାଗର ସୂଚନାଠୁ ଆରମ୍ଭ କରି ଅନେକ ପ୍ରାକୃତିକ ଦୁର୍ବିପାକ ପର୍ଯ୍ୟନ୍ତ ସୂଚନା ଦେବ ସ୍ପେସ୍। ଏହାପରେ ସେ ନିଜର ଜଣେ ଘନିଷ୍ଠ ବନ୍ଧୁ ତଥା ଯୁବ ବୈଜ୍ଞାନିକ ହୋମି ଭାବାଙ୍କ ସହ ମିଶି ନିଜର ଅହମ୍ମଦାବାଦର ଏକ ଛୋଟ ଘରେ ସ୍ପେସ୍ ରିସର୍ଚ୍ଚ ଆରମ୍ଭ କରିଥିଲେ। ଏହାପରେ ତାଙ୍କର ଅବଦାନ ବିଶ୍ୱର ବିଭିନ୍ନ ସ୍ଥାନରେ ବ୍ୟାପିଗଲା ଏବଂ ମହାକାଶ ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ ଏବଂ ହୋମି ଭାବାଙ୍କ ପରେ ସେହି ରିସର୍ଚ୍ଚ ସେଣ୍ଟରରେ ଅନେକ ଯୁବ ବୈଜ୍ଞାନିକ କାମ କରିଥିଲେ, ଯାହାର ଅବଦାନ ଆଜି ସାରା ଭାରତବାସୀଙ୍କୁ ମିଳିଛି ଏବଂ ସାରା ଭାରତ ଆଜି ବିକ୍ରମ ସରାଭାଇଙ୍କ ଅବଦାନକୁ ମନେ ପକାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।